ଦେଖିବା ଉଚିତ। ଛାଡ଼ କିନ୍ତୁ ପଇସାଟା ସେଟା ନିହାତି ଆବଶ୍ୟକ ଥିଲା ବୋଲି ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି। କାହିଁକି ନା ଗୋଟେ ଜିନିଷ ଆପଣ ସବୁବେଳେ ମନେ ରଖନ୍ତୁ, ଗୋଟେ ଲୋଟାକୁ ଯେତେବେଳେ ପାଣି ଢଳା ଏକ୍ସେସ୍ ହେଇଯାଏ ବାହାରକୁ ପଡ଼େ। ମୋ ମତରେ ଏ ସମ୍ପର୍କ ଆଉ ଲାଷ୍ଟିଂ କରିବନି। ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ମୁଁ ତାକୁ ମୁଁ କ'ଣ ଓଡ଼ିଶାବାସୀ ସମସ୍ତେ ଗ୍ରହଣ କରିଛନ୍ତି। ଆଚ୍ଛା, ଗୋଟେ ଦ୍ୱିତୀୟ ବିବାହର ବି କଥା ଆସୁଛି। ଆପଣଙ୍କୁ କ'ଣ ଲାଗୁଛି ମହାନ୍ତି ସାର୍ ଦ୍ୱିତୀୟ ବିବାହ କରିବେ? ଦେଖନ୍ତୁ, ସିଏ ଏବେ ପରିସ୍ଥିତି ତା ମାଇଣ୍ଡ ତା ସ୍ଥିର ନାହିଁ, ଏବେ ଟିକେ ବୋଧ ବି ହାଲକା ହେଇଛି। ଦ୍ୱିତୀୟ ବିବାହ ଯଦି କରିବା କଥା ଉଠିଲେ ନ କରିବ କାହିଁକି? ସେ ଏମିତି ବି ବୁଢ଼ା ହେଇଯାଇନି ନା। ମୋ କହିବା ତ ସିଏ ଆଟଲିଷ୍ଟ ମୁଁ ଏତିକି ଜାଣିଛି, ମୋ ବାପା ମାଆଙ୍କୁ ପ୍ରଥମେ ଭଲ ପାଇଛି, ବହୁତ ଭଲ ପାଏ। ବାପା ମାଆଙ୍କ ପରିସ୍ଥିତି ପରେ ହୁଏତ ସିଏ ଡିସିସନ୍ ନେବ, ତା ଡିସିସନ୍ ତା'ର, ସେ ମୋର ନୁହେଁ। ମୁଁ ଖାଲି ଏହା କହିବି ଯେ ତା'ର ବାହା ହେବା ନିହାତି ଦରକାର। ଓକେ, ଆଗକୁ ଫିଲ୍ମ ବି ଅନେକ ଗୁଡ଼ିଏ ଆସିବାର ଅଛି ଆପଣ ମହାନ୍ତି? ହଁ, ନିଶ୍ଚୟ ଆସିବ। କାହିଁକିନା ଆମେ ବି ଜାଣିଛୁ, କାହିଁକିନା ସବୁବେଳେ ସେ ସିନେମା ପାଇଁ ଲଢ଼ିଛି, ସିନେମା ପାଇଁ କରିଛି, ସିନେମା ବହୁତ କରିଛି। ଆଉ ମାଇଣ୍ଡ ତା'ର ଯେହେତୁ ସ୍ଥିର ନଥିଲା, କୌଣସିଥିରେ ଠିକ୍ସେ ମନ ଦେଇପାରୁନଥିଲା। ଆଉ ମୁଁ ଭାବୁଛି ତା ମୁଣ୍ଡ ଏବେ ସ୍ଥିର ହୋଇଥିବ। ନିହାତି ସେ ଭଲ ଭଲ ସିନେମା ଲୋକଙ୍କ ପାଖରେ ପହଞ୍ଚିବ। ବର୍ଷାଙ୍କ ପାଇଁ କିଛି ମେସେଜ୍ ରହିବ? ମୁଁ ପର୍ସନାଲ କାହା ବିଷୟରେ କହିବାକୁ ଚାହୁଁନି, କିନ୍ତୁ ଯାହା ହେଇଛି ଭାବୁଛି ବହୁତ ଭଲ ହେଇଛି। ଆଟଲିଷ୍ଟ ଦୁଇ ପକ୍ଷ ଶାନ୍ତିରେ ରୁହନ୍ତୁ। କାହିଁକି ନା ଏ ସମ୍ପର୍କ ଆଗକୁ ଗଲା ଭଳିଆ ଲାଗୁନି, ଏଇଠୁ ରହିବା ହିଁ ବେଟର। ଆଗକୁ ଜନ୍ମଦିନ ଆସୁଛି, କେତେ ଖୁସି ଅଛି? ଦେଖନ୍ତୁ, ତା'ର ଜନ୍ମଦିନ ବୋଲି ନାହିଁ, ତା'ର ପ୍ରତ୍ୟେକ କ୍ଷେତ୍ର ପ୍ରତ୍ୟେକ ସମୟରେ ଆମେ ଖୁସି ଥାଉ। କାହିଁକିନା ସେତିକି ଆମେ ଭଲ ପାଉ, ସେ ବି ଆମକୁ ସେତିକି ସମ୍ମାନ କରେ। ତ ସେଥିପାଇଁ ତାକୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି। ଆଉ ଏମିତି ବି କହୁଛି ଯେ ମୋ ଆୟୁଷ ତୋତେ ଲାଗିଯାଉ, ଆଉ ଭଗବାନ କରନ୍ତୁ ସବୁବେଳେ ତୁ ଭଲ ରୁହ। କାହିଁକି ନା ତୁ କେତେ ଭଲ ଆମଠୁ ଅଧିକା ବୋଧ ହୁଏ କେହି ଜାଣନ୍ତି ନାହିଁ। ଓକେ, ଏ ଦୁଇ ଜଣ କ'ଣ ମାନେ ଆପଣ ଚାହୁଁଛନ୍ତି କି ନାହିଁ କି ଯେଉଁ ସିନେମା ଗୁଡ଼ିକ ତାଙ୍କ ଅଧୁରା ରହିଛି, ଯେମିତିକି ସମଥିଙ୍ଗ ପାର୍ଟ 1 ହେଇଛି, ପାର୍ଟ 2 ହେଇଛି, ପାର୍ଟ 3 ପାଇଁ ଅନେକ ଲୋକ ଅପେକ୍ଷା କରିଛନ୍ତି, ହାତ ଧରି ଚାଲୁଥାଏ ତା'ର ବି ପାର୍ଟ 2 ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି, ଯେ ସେସବୁ ଫିଲ୍ମ ପାଇଁକା ଅନ୍ୟ କୌଣସି ହିରୋଇନ୍ ଆସିବେ ନା ନାହିଁ, ପୁଣି ଥରେ କାଷ୍ଟିଂରେ ମିଳିବେ? ଦେଖନ୍ତୁ, ଏଠି ମୁଁ କହିବି, ମୁଁ ତା'ର ଡାଇରେକ୍ଟର ନୁହେଁ କିମ୍ବା ତା ପ୍ରଡ୍ୟୁସର ସେ ସିନେମାର ନୁହେଁ। ମୁଁ ଏହା କହିବି ଯେ ତାଙ୍କ ମନ ଯଦି ପ୍ରଫେସନାଲି ଭଲ କାମ କରିବାକୁ ମିଶିକି ଚାହିଁବେ, ତାଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ସେ ବିଷୟରେ ଡିସ୍କସନ୍ କରିବା ଉଚିତ ନୁହେଁ। ଆଉ ପ୍ରଫେସନ୍ ଆଉ ପର୍ସନାଲ୍ ଦୁଇଟାକୁ ଅଲଗା ଜିନିଷ। ପ୍ରଫେସନ୍ରେ ଦୁଇ ଜଣ ଚାହିଁବେ କରିପାରିବେ, କିନ୍ତୁ ପୂର୍ବଥର କହିଥିଲେ ଯେ ଯେପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି ସେ ପର୍ଯ୍ୟନ୍ତ ଜନ୍ମଦିନ ପାଳନ ହେବ ନାହିଁ। ଆଜି ବି ଆମେ କହିପାରିବା ଯେ ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି, କେବଳ ଅନୁମତି ମିଳିଛି। କ'ଣ ଲାଗୁଛି, ଜନ୍ମଦିନ ପାଳନ ହେବ ନା? ମୁଁ କହିପାରିବିନି, କାହିଁକିନା ତା ଏତେ ଭିତରକୁ ମୁଁ ଯାଏନି, ଆମ କାହା ପର୍ସନାଲ୍ ଲାଇଫ୍ ଭିତରେ ବସେନି। ଯଦି ଜନ୍ମଦିନ କରନ୍ତୁ କି ନ ସେ ନିଜେ କରୁ କି ନ କରୁ, କିନ୍ତୁ ତାକୁ ଭଲ ପାଉଥିବା ଲୋକ, ତା'ର ହୃଦୟରୁ ଯାହାକୁ ଦରକାରଠୁ ଅଧିକା ତାଙ୍କୁ ଭଲ ପାଆନ୍ତି, ସେମାନେ ତା ଜନ୍ମଦିନ ଭଲସେ ସେଲିବ୍ରେଟ୍ କରିବେ ବୋଲି ଏଥର ମୋର ଆଶା। ଆଚ୍ଛା, ଗୋଟେ ଗୁଜବ ଉଠୁଥିଲା ଯେ ବର୍ଷା ପ୍ରିୟଦର୍ଶିନୀ ଆକୁ ଜାଣି ଶୁଣିକି ଏଇ କେସ୍କୁ ଲିଙ୍ଗରିଂ କରୁଛନ୍ତି, କାହିଁକିନା ତାଙ୍କର ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବା ପାଇଁ। ତ ଏଇ କଥାରେ ଆପଣ କେତେ ସହମତ ଅଛି? ଏମିତି ବହୁତ ପ୍ରମାଣ ଆଗରୁ ଅଛି, କିନ୍ତୁ ମୁଁ ପଲିଟିକ୍ସ ଭିତରେ ପଶିବିନି କିମ୍ବା ରାଜନୈତିକ, କିନ୍ତୁ ଏହା ଅନୁଭବ ବହୁତ କଷ୍ଟ ପାଇଛି। ସେଟା ଆମେ ପାଖରୁ ଫିଲ୍ କରୁଛୁ, ବହୁତ କଷ୍ଟ ପାଇଛି। ଆଟଲିଷ୍ଟ ଆଉ ଏ କଷ୍ଟ ଅନ୍ୟ କାହାକୁ ମଣିଷ ଭଗବାନ ନ ଦିଅନ୍ତୁ। ଜୟ ଜଗନ୍ନାଥଙ୍କୁ ସମସ୍ତେ ବ୍ୟବହାର କରୁଛନ୍ତି। ଆମେ ଦେଖିଥିଲୁ ପୂର୍ବଥର ମଧ୍ୟ ଜୟ ଜଗନ୍ନାଥ ଶବ୍ଦରେ ବିଜୟ ହେଇଛି, କିନ୍ତୁ ଏଥର ବି ସେମିତି କିଛି ହେଇଛି ବୋଲି ଆପଣଙ୍କୁ ଲାଗୁଛି? 100% ହେଇଛି। କାହିଁକି ନା କଥାରେ ଅଛି, ଏ ହାତର ପାପ ଏପଟକୁ ଏ ହାତକୁ ଯାଏନି। ସେମିତି ଏ ହାତର ଭଲ କର୍ମ ଦ୍ୱିତୀୟ ହାତକୁ ଯିବନି, ସେଇ କର୍ମର ଫଳ ସେଇ ହାତରେ ହିଁ ମିଳିବ। ଆଉ ଲାଗୁଛି କିଛି ଗୋଟେ ଘଟଣା ଘଟୁଛି। ଏଇ କଥା ଏଇଠି ସେମିତିରେ ସମାଧାନ ହେଇଯିବ ନା ନାହିଁ? ଆଗକୁ ଚ୍ୟାଲେଞ୍ଜ କରିବେ ସୁପ୍ରିମକୋର୍ଟ କି ଅନ୍ୟ ଆଡ଼େ? ସେ ଦେଖନ୍ତୁ, ସେଇଟା ହେଉଛି ତାଙ୍କ ଉପରେ ଡିପେଣ୍ଡ କରୁଛି କ'ଣ ଚ୍ୟାଲେଞ୍ଜ କରିବେ ନ କରିବେ। କିନ୍ତୁ ଯଦି ଆମେ ସାଧାରଣ ଜନତା ହିସାବରେ, ସାଧାରଣ ମଣିଷ ହିସାବରେ ଆମେ ସଜେସନ୍ ଦେବା, କାହିଁକି ନା ସେ ସମ୍ପର୍କ ଲାଷ୍ଟିଂ କରିବନି। ଯେଉଁ କଥାରେ ଅଛି, ମାନେ ଅପରିଷ୍କାରକୁ ଖୋଳିଲେ ମୁହଁରେ ପଡ଼େ,
ସେମିତି ହେବ କାହିଁକିନା ସେ ସମ୍ପର୍କ ଲାଷ୍ଟିଂ ନୁହେଁ ସମ୍ପର୍କ ଏଇଠି ସ୍ଥଗିତ ରହିଯିବା ଉଚିତ।